ଗୀତା ସମ୍ପର୍କରେ ଶାସ୍ତ୍ର କହେ, ମାଳ ନିର୍ମୋଚନଂ ପୁଂସାଂ ଜଳ ସ୍ନାନଂ ଦିନେ ଦିନେ ସକୃତ ଗୀତಂ ଭାସି ଦେହି ସଂସାର ମଳନାଶନମ୍। ଅର୍ଥାତ୍ ଶରୀରରେ ଲାଗିଥିବା ମଇଳାକୁ ବ୍ୟକ୍ତି ଜଳରେ ସ୍ନାନ କରି ସଫା କରିଥାଏ, କିନ୍ତୁ ଏ ସଂସାରରେ ଜୀବନ ବିତେଇଲା ବେଳେ ଆମେ ଯଦି କିଛି ଭୁଲ କରିଥାଉ, କିଛି କୁକର୍ମ କରିଥାଉ, କିଛି ପାପ କାମ କରିଥାଉ, ତେବେ ସେ ମଇଳାକୁ କେମିତି ସଫା କରିବା? ଜାଣନ୍ତି, ଶାସ୍ତ୍ର କହେ ଏହି ମଇଳା କେବଳ ଗୀତା ରୂପକ ଜଳ ହିଁ ସଫା କରିପାରିବ। ଜଳ ସିନା ଶରୀରରେ ଲାଗିଥିବା ମଇଳାକୁ ସଫା କରିଦିଏ, କିନ୍ତୁ ଗୀତା ଜଳ ତ ମନ ଆତ୍ମାକୁ ଶୁଦ୍ଧ କରିଦିଏ, ପବିତ୍ର କରିଦିଏ। ଯେଉଁ ପବିତ୍ର ଆତ୍ମା ପରମାତ୍ମାକୁ ପାଇବା ପାଇଁ ବ୍ୟାକୁଳିତ ହୋଇଉଠେ, ଆଉ ବ୍ୟାକୁଳତା ଯେଉଁଠି, ଭଗବାନ ଧରା ଦିଅନ୍ତି ଆପେ ଆପେ ସେଇଠି।